ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଡାଲମା ନେଇକି ଆସିଛି, ଯେଉଁଟାକି ବହୁତ ଇଜି ପ୍ରୋସେସ୍ରେ ବହୁତ ସ୍ୱାଦିଷ୍ଟ। ଆପଣମାନେ ଅରୁଆ ଭାତ, ପରଟା ସହିତ ଆରାମରେ ଖାଇପାରିବେ। ଏବେ ତ ସବୁ ଘରେ ଆମର ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣର ରେସିପି ପ୍ରସ୍ତୁତ ହେଇଥାଏ। ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ରଶ୍ମି, ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ welcome. ଏବେ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିନେବା ଆମ ବିନା ପିଆଜ ରସୁଣର ଡାଲମା, ଯେଉଁଟାକି ବହୁତ ଇଜି ପ୍ରୋସେସ୍ରେ ଆମର ପୁରା ମନ୍ଦିର ପରି ଆମେ ଡାଲମା ପ୍ରସ୍ତୁତ କରିବା, ସବୁ ଭେଜିଟେବଲ୍ସ ଏଡ଼୍ କରିକି। ଦେଖନ୍ତୁ, ଏଥିରେ ମୁଁ କିଛି ବିନ୍ସ ନେଇଛି, ମୂଳା ନେଇଛି କାଟିକି। ଏଥିରେ ସବୁ କିଛି ଭେଜିଟେବଲ୍ସ ଆପଣମାନେ ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, କିଛି ମୁଁ କାଙ୍କଡ଼ ପକେଇଛି, ଗୋଟେରୁ ଦୁଇଟା କାଙ୍କଡ଼ ନେଇଛି। ସବୁ ଗୁଡ଼ାକୁ ଛୋଟ ଛୋଟ ଆକାରରେ କାଟି ନେବେ। ଏଥିରେ ମୁଁ କିଛି କଦଳୀ ନେଇଛି, ବାଇଗଣ ନେଇଛି, ଛୁଇଁ ନେଇଛି, କିଛି ପପିତାକୁ କାଟିକି ରଖିଥିଲି, ପପିତା ନେଇଛି। ଆଳୁ ମଧ୍ୟ ଏଥିରେ ଏଡ଼୍ କରିବେ। ସବୁ ପରିବା ଗୁଡ଼ାକୁ ଭଲ ଭାବରେ ଧୋଇକି ସଫା କରିନେବେ। ବହୁତ ଲୋକ ଏହାକୁ କଡ଼େଇରେ ବି ଡାଲମା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମେ ଏହାକୁ ପ୍ରେସର କୁକରରେ କରିବା। ବହୁତ କମ୍ ସମୟରେ ଦୁଇଟା ହୁଇସିଲରେ ମଧ୍ୟ ଏହି ରେସିପିଟା ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ସବୁ ସବଜି ଗୁଡ଼ାକୁ, ଯେଉଁ ପରିବାକୁ ଆମେ କାଟିକି ରଖିଥିଲେ, ତାକୁ ଏବେ ପ୍ରେସର କୁକରରେ ପକାଇବେ। ଏଥିରେ ଦେଖନ୍ତୁ, ମୁଁ କିଛି ହରଡ଼ ଡାଲି ନେଉଛି, ମୁଗ ଡାଲି, ହରଡ଼ ଡାଲି ସବୁଗୁଡ଼ାକୁ ମିକ୍ସ କରିନେବେ। ଭଲ ଭାବରେ ଭାଜିକି ଧୋଇକି ରଖି ନେଇଥିଲି ପୂର୍ବରୁ। ଦେଖନ୍ତୁ, ଏଥିରେ ଆବଶ୍ୟକ ମୁତାବକ ପାଣି ଦେବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା 1/4 ସ୍ପୁନ୍, ଅଳ୍ପ ହଳଦୀ ଗୁଣ୍ଡ। ଏବେ ଏଇଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଏଥିରେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ଜିରା ଗୁଣ୍ଡ ନେଇଛି। ଅଳ୍ପ ଟିକେ ବିଲାତିର ପ୍ୟୁରି କରିକି ରଖିଥିଲି, ବିଲାତି ପ୍ୟୁରି ବି ନେଇଛି। ଆପଣମାନେ ଦେଖନ୍ତୁ, ମୁଁ ଉପରେ ଗୋଟେ ବିଲାତି ମଧ୍ୟ ଦେଇଛି। ଗୋଟେ ତେଜପତ୍ର ଦେଇ ଦୁଇରୁ ତିନିଟା ହୁଇସିଲ୍ ମାରିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଥିରେ ମୁଁ ଛୁଙ୍କ ପାଇଁ ସୋରିଷ ତେଲ, ଭୁସୁଙ୍ଗା ପତ୍ର, କିଛି ଜିରା ଏଗୁଡ଼ାକୁ ଦେଇକି ଭଲ ଭାବରେ ଆମର ଡାଲମାଟି ହେଇ ଆସିବା ପରେ ଏଗୁଡ଼ାକୁ ଏବେ ଆମେ ଛୁଙ୍କ ଦେଇଦେବା। ଉପରେ ଏବେ ମୁଁ କିଛି କସ୍ତୁରୀ ମେଥି ପକାଉଛି ଉପରେ ତା'ର ଟେଷ୍ଟ ପାଇଁ। ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି, ଯେଉଁଟାକି ଜିରା, ଲବଙ୍ଗ, ଡାଲଚିନି ସବୁ କୁଟିକି ଆମର ଗୋଟେ ପେଷ୍ଟ କରିଥିଲି, ଜିରା ଗୁଣ୍ଡ ଟାଇପ୍ର। ତାକୁ ମଧ୍ୟ ଉପରେ ପକାଇକି ତା'ର ଫ୍ଲେଭର୍ ପାଇଁ ଏବେ ତାକୁ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଡାଲମା। ଆପଣ ସମସ୍ତଙ୍କୁ କିପରି ଲାଗିଲା, ଲାଇକ୍ସ, କମେଣ୍ଟସରେ ନିଶ୍ଚିତ ଜଣାଇବେ। Thank you friend.